ଶୁଭ ସକାଳ ପିଲାମାନେ। ପିଲାମାନେ, ଆମ୍ଭେମାନେ ସବୁବେଳେ କିଛି ନା କିଛି କାମ ବା କାର୍ଯ୍ୟ କରିଥାଉ। ଏହି କାର୍ଯ୍ୟ ବା କାମକୁ କ୍ରିୟା ବୋଲି କୁହାଯାଏ। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଭିନ୍ନ ଭିନ୍ନ କାମ ବା କାର୍ଯ୍ୟ ବିଷୟରେ ଦର୍ଶାଯାଇଛି। ପ୍ରଥମେ ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ ମାଧୁରୀ ନାଚୁଅଛି। ଦ୍ୱିତୀୟ ଚିତ୍ରରେ ପିଲାମାନେ ଖେଳୁଛନ୍ତି। ତୃତୀୟ ଚିତ୍ରରେ ବାଳକଟି ଦୌଡ଼ୁଅଛି। ଚତୁର୍ଥ ଚିତ୍ରରେ ମା ରୋଷେଇ କରୁଛନ୍ତି। ପଞ୍ଚମ ଚିତ୍ରରେ ଜେଜେବାପା ଖବରକାଗଜ ପଢ଼ୁଛନ୍ତି ଏବଂ ଷଷ୍ଠ ଚିତ୍ରରେ ରାମ ପତ୍ର ଲେଖୁଅଛି। ତାହେଲେ ଏଠାରେ ନାଚୁଅଛି, ଖେଳୁଛନ୍ତି, ଦୌଡ଼ୁଅଛି, କରୁଛନ୍ତି, ପଢ଼ୁଛନ୍ତି ଏବଂ ଲେଖୁଅଛି, ଏହା ଗୋଟିଏ ଗୋଟିଏ କାମ ବା କାର୍ଯ୍ୟକୁ ବୁଝାଉଛି। ଆମେ ଏହାକୁ କ୍ରିୟା ବୋଲି କହିବା। ତାହେଲେ ପିଲାମାନେ, କ୍ରିୟାର ସଂଜ୍ଞା ହେଉଛି ବାକ୍ୟରେ ବ୍ୟବହୃତ ଯେଉଁ ଶବ୍ଦରୁ କୌଣସି କାମ ବା କାର୍ଯ୍ୟର ସୂଚନା ମିଳେ, ଆମେ ତାହାକୁ କ୍ରିୟା ବୋଲି କହିବା। ତାହେଲେ ନିମ୍ନରେ କେତୋଟି ମୁଁ ଉଦାହରଣ ଦେଇଛି, ଯେପରି କାନ୍ଦିବା, ଦୌଡ଼ିବା, ନାଚିବା, ଖାଇବା, ଗାଇବା, ଶୋଇବା ଇତ୍ୟାଦି ମଧ୍ୟ ଗୋଟିଏ ଗୋଟିଏ କାମ ବା କାର୍ଯ୍ୟକୁ ବୁଝାଉଛି। ଆମେ ଏହାକୁ କ୍ରିୟା ବୋଲି କହିବା। ତାହେଲେ ପିଲାମାନେ, ତୁମେମାନେ ହିନ୍ଦୀରେ ପଢ଼ିଛ, କର୍ତ୍ତା ପୁଲ୍ଲିଙ୍ଗ ହେଲେ କ୍ରିୟାପଦ ପୁଲ୍ଲିଙ୍ଗ ହୋଇଥାଏ ଏବଂ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟାପଦ ସ୍ତ୍ରୀଲିଙ୍ଗ ହୋଇଥାଏ। କିନ୍ତୁ ଓଡ଼ିଆରେ କର୍ତ୍ତା ପୁଲ୍ଲିଙ୍ଗ ହେଉ କିମ୍ବା ସ୍ତ୍ରୀଲିଙ୍ଗ ହେଉ, କ୍ରିୟାପଦ ସମାନ ହୋଇଥାଏ। ଯେପରି ଗୋଟିଏ ମୁଁ ଉଦାହରଣ ଦେଉଛି, ବାଳକ ଖେଳୁଛି, ବାଳିକା ଖେଳୁଛି। ତାହେଲେ ଏଠାରେ ବାଳକ ହେଉଛି ଗୋଟିଏ ପୁଲ୍ଲିଙ୍ଗ ଶବ୍ଦ, ବାଳିକା ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ। ଏଠାରେ ଖେଳୁଛି କ୍ରିୟାପଦଟି ସମାନ ଭାବରେ ବ୍ୟବହାର କରାଯାଇଛି। କିନ୍ତୁ ଓଡ଼ିଆରେ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ପୁରୁଷ ଓ ବଚନ ହୋଇଥାଏ। ତାହେଲେ ତୁମେମାନେ ପୁରୁଷ ଓ ବଚନ ବିଷୟରେ ଆଗରୁ ପଢ଼ିଛ। ମୁଁ ତୁମକୁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ତାହେଲେ ପୁରୁଷ ତିନି ପ୍ରକାରର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷ କହିଲେ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ କହିଲେ ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ କହିଲେ ସେ, ସେମାନେ, ଏହା, ସେମାନଙ୍କର, ଏମାନଙ୍କର, ଏଗୁଡ଼ିକୁ ଆମେ ତୃତୀୟ ପୁରୁଷ ବୋଲି କହିବା। ତାହେଲେ ମୁଁ ଏଠାରେ ଗୋଟିଏ ତୁମକୁ ଉଦାହରଣ ଦେଉଛି, ଯେପରି ମୁଁ ପଢ଼ୁଅଛି, ଆମ୍ଭେମାନେ ପଢ଼ୁଅଛୁ, ସେ ପଢ଼ୁଛି, ସେମାନେ ପଢ଼ୁଛନ୍ତି। ତାହେଲେ ଏଠାରେ ପଢ଼ୁଅଛି, ପଢ଼ୁଅଛୁ, ପଢ଼ୁଛି, ପଢ଼ୁଛନ୍ତି, ଏହା ଗୋଟିଏ ଗୋଟିଏ କ୍ରିୟାପଦ। କିନ୍ତୁ ଯେହେତୁ ଏଠାରେ ପୁରୁଷ ଯୋଗୁଁ କ୍ରିୟାପଦରେ ପରିବର୍ତ୍ତନ ହୋଇଛି, ଯେପରି ପଢ଼ୁଅଛି, ପଢ଼ୁଅଛୁ, ପଢ଼ୁଛି, ପଢ଼ୁଛନ୍ତି, ତାହେଲେ ଏଠାରେ ପୁରୁଷ ଯୋଗୁଁ କ୍ରିୟାପଦରେ ପରିବର୍ତ୍ତନ ହେଇଛି। ତାପରେ ଆମେ ବଚନ ବିଷୟରେ ଜାଣିବା। ତାହେଲେ ତୁମେମାନେ ଜାଣିଛ ବଚନ କାହାକୁ କୁହାଯାଏ ନା, ଯାହାଦ୍ୱାରା ବସ୍ତୁ, ପ୍ରାଣୀ କିମ୍ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ଆମେ ତାହାକୁ ବଚନ ବୋଲି କହିଥାଉ। ବଚନ ଦୁଇ ପ୍ରକାରର, ଏକ ବଚନ ଓ ବହୁବଚନ। ତାହେଲେ ଏକ ବଚନ କାହାକୁ କୁହାଯାଏ ନା, ଯାହାଦ୍ୱାରା ବସ୍ତୁ, ପ୍ରାଣୀ କିମ୍ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼େ, ଆମେ ତାହାକୁ ଏକ ବଚନ ବୋଲି କହିଥାଉ। ବହୁବଚନ କାହାକୁ କୁହାଯାଏ ନା, ଯାହାଦ୍ୱାରା ବସ୍ତୁ, ପ୍ରାଣୀ କିମ୍ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ଜଣାପଡ଼େ, ଆମେ ତାହାକୁ ବହୁବଚନ ବୋଲି କହିଥାଉ। ତାହେଲେ ମୁଁ ଏଠାରେ କିଛି ଉଦାହରଣ ନେଇଛି, ଯେପରି ଛାତ୍ରଟି ପଢ଼ୁଅଛି, ଛାତ୍ରମାନେ ପଢ଼ୁଛନ୍ତି। ତାହେଲେ ଏଠାରେ ଏକ ବଚନ ଏବଂ ବହୁବଚନ ଯୋଗୁଁ ଏଠାରେ କ୍ରିୟାପଦର ପରିବର୍ତ୍ତନ ହେଇଛି, ଯେପରି ପଢ଼ୁଅଛି, ପଢ଼ୁଛନ୍ତି। ଯେପରି ଗାଈଟି ଚରୁଅଛି, ଗାଈମାନେ ଚରୁଛନ୍ତି। ତାହେଲେ ଚରୁଅଛି, ଚରୁଛନ୍ତି, ତାହେଲେ ଏଠାରେ ବଚନ ଯୋଗୁଁ କ୍ରିୟାପଦର ପରିବର୍ତ୍ତନ ହୋଇଛି ବୋଲି ତୁମେମାନେ ଜାଣିପାରିଲ।